ଆଜ୍ଞା, ମୁଁ ଗୋଟେ କଥା ବୁଝିପାରେନି, ବୋଇଲେ ପୁରୀ କଥା ଯେତେବେଳେ ଉଠେ ସେତେବେଳେ ଲାଗେ କି ଗୋଟେ ସ୍ପେଶାଲ ସହରଟେ, କ'ଣ ପାଇଁ ସେଇଠି ଆମର ଜଗନ୍ନାଥ ରହୁଛନ୍ତି। ଗୋଟେ ଅଲଗା ଭଲ ପାଇବା, ଅଲଗା ଫିଲିଙ୍ଗସଟା ସେଇ ଜାଗା ପ୍ରତି ଅଛି। ଆଉ ମୋତେ ଲାଗେ କି ସେଇ ଜାଗା ଡେଭଲପ୍ ହେବା ନିହାତି ଆକା ଦରକାର। ପୂର୍ବରୁ ବି ଆପଣଙ୍କୁ ଦେଖେଇଥିଲି କିଏ ଟଲିରେ ଟାଣିକି ତାର ଝିଅକୁ ନେଇକି ସ୍ୱର୍ଗଦ୍ୱାର ଯାଉଛନ୍ତି, ଯେତେବେଳେ ସ୍ୱର୍ଗଧାମର ଗାଡ଼ି ସରକାର ରଖିଛନ୍ତି। ଗଲା କି କେଉଁଠୁ ଆରମ୍ଭ କରିବି, ଛାଡ଼ନ୍ତୁ ରାସ୍ତା ଦେଖେଇଥିଲି ଯେ ଓହୋ ମୁଣ୍ଡିଆ କାଦୁଅ ରାସ୍ତାରେ, ଧୋପେ ବର୍ଷା ପକେଇଲେ ବୋଇଲେ ଗାଡ଼ିଟା କଚି ହେଇକି ପୁରା ପଡ଼ିବ ଏଇ ଅବସ୍ଥା। ତାପରର କଥା କ'ଣ କହିବି, ଏବେ ରାସ୍ତାକୁ ନେଇକି ସମସ୍ୟା ସରିଲା ପରେ ଏବେ ଲୋକମାନେ ମଝିରେ ଗୋଟେ କ'ଣ ବାହାରିଥିଲେ, ନାଁ ଚେଞ୍ଜ କରିଦେବେ। ଏ ବାପା, ଯେମିତି ନିଜ ଡାଡି ଅଜା ସମ୍ପତ୍ତି ନାଁ ଚେଞ୍ଜ କରିଦେବ, ଏଡ଼େ ସୁନ୍ଦର ନାଁଟା, ମାନେ ଏତିକି ପାଲା କରୁଛନ୍ତି। ଏବେ ଆଉ ଗୋଟେ ସମସ୍ୟା, ଏବେ ପୁରୀର ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଠି ଗୋଟେ ଆକା ବ୍ରିଜ୍ ନାହିଁ ବୋଲି। ଟ୍ରେନ୍ ଲାଇନ୍ ଯାଉଛି, ନାଇଁ ନାଇଁ ଆଜି କିଏ ମାଡ଼ ହେଇଯିବ, କେତେ ଲୋକ ବ୍ଲକ୍ ହେଇକି ପଡ଼ୁଛନ୍ତି, କେତେବେଳେ ଦୁଇ ଚାରିଟା ଟ୍ରେନ୍ ଆକା ଯାଉଛି ବୋଇଲେ ସେଇଠି 108 ବି ରହିଯାଉଛି। ଆଜ୍ଞା, ଲୋକମାନେ କେତେ ଦିନ ହେଲାଣି ମାତ୍ର ପୁରା ଜାଗ୍ରତ ହୋଇକି ଅଛନ୍ତି, କେବେ ତାଙ୍କର ସେଠି ଗୋଟେ ଓଭର୍ ବ୍ରିଜ୍ଟେ ହେବ, ସେମାନଙ୍କର ଜୀବନ ସ୍ୱାଭାବିକ ହେଇଯିବ। ହେଲେ ଏଠି କ'ଣ ଶୁଣିବ ଭାଇ, କିଏ ନାଁ ଚେଞ୍ଜ କରିବାକୁ ଚାଲି ଆସୁଛ, ହେଲେ ଓଭର୍ ବ୍ରିଜ୍ ହେବନି ବୋଲି ସେଇଠି କେମିତି ତମେ ଜାଣିପାରୁନ? ହେ, ସେଇଠି ହବା ଦରକାର ବୋଲି ଏତିକି ତମେ ଜାଣିବା ଦରକାର, ନାଁ ଚେଞ୍ଜ କରିବାକୁ ଚାଲି ଆସିଲେ। ହେ ନିଅ, ଏବେ ଭାଇନେ କ'ଣ କହିଲେ ସମ୍ଭାଳ। ଆପଣ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, December 31 ସୁଦ୍ଧା କିଛି ବ୍ୟବସ୍ଥା କରିବା କଥା କରନ୍ତୁ, ନହେଲେ 1 ତାରିଖ ସୁଦ୍ଧା ଆମେ ଏଇଠି ଆଜ୍ଞା ଧାରଣାରେ ବସିବୁ, ଏଇଟା କୌଣସି ଯାତାୟତ ହେବନି, ତେଣୁ ଆମେ ହଇରାଣ ହେବୁମାନେ ପୁରା ପୁରୀକି ଆଉ କେହି ଆସିବେନି ଆଜ୍ଞା। କୌଣସି ସରକାର ନାହିଁ, ପବ୍ଲିକ ନାହିଁ, କ'ଣ ସବୁ ପ୍ରକାର ବ୍ୟବସ୍ଥା ଆମେ କରିକି ବର୍ତ୍ତମାନ ପ୍ରସ୍ତୁତ ହେଉଛୁ, ତେଣୁ ସରକାରଙ୍କୁ ଆଉ ପୁନର୍ବାର ଆଉ ଥରେ ଅନୁରୋଧ କରୁଛୁ, 31 ତାରିଖ ସୁଦ୍ଧା କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ ଆ ପାଇଁ। ଠିକ୍, ବଢ଼ିଆ କଥା ଭାଇ, ମୁଁ ଭାଇ ତମ ସାଙ୍ଗରେ ଅଛି, କାହାକୁ ଛାଡ଼ିବନି ଭାଇ, ମୋର ନାହିଁ ତ ତୋର ନାହିଁ। ହେ, ଖାଲି ଏଇଠି କେତେ କେଉଁ କେଉଁ ଦେଶରୁ ଲୋକମାନେ ଆଜ୍ଞା ପୁରୀକି ଆସୁଛନ୍ତି, ପୁରୀ ସହର ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ, ହେଲେ ସେମାନେ ଯାଇକି ଏଇଠି ଯେଉଁ ବ୍ୟବସ୍ଥାଟା ଅଛି ସେଇଟା ଯାଇକି ଯଦି ସେମାନେ ସେଇଠି କହିବେ, କେମିତି ନାଁ ପଡ଼ିବ ଆମମାନଙ୍କର? ଦେଶ ଦେଶର ଲୋକମାନେ ଯେମିତି ଆଉଛନ୍ତି, ଦେଶ ଦେଶରେ ବି ସେମିତି ଆମ ନାଁ ପଡ଼ିବ। ଠିକ୍ କଥା କହିଛ ଭାଇ, ନା ସେ ଭିତରୁ କାହାକୁ ଆକା ଛାଡ଼ିବନି, ଆଗ ବ୍ରିଜ୍ ବନାଅ ତାପରେ ଛାଡ଼ିବ। ହଁ, ଆଉ ଜଣେ ଭାଇନେ କ'ଣ କହୁଛନ୍ତି ଶୁଣନ୍ତୁ, ସରକାର ତାପରେ ଗୋଟେ ନିର୍ଣ୍ଣୟ ନିଅନ୍ତୁ, ଅତି ଶୀଘ୍ର ପଇସା ଯେହେତୁ ଆସିସାରିଛି ଅତି ଶୀଘ୍ର ତାପରେ କାର୍ଯ୍ୟ ଆରମ୍ଭ କରନ୍ତୁ, ଯେହେତୁ ଯଦି ଆମେ ଡିସେମ୍ବର ସୁଦ୍ଧା ସରକାର ଆପରେ କାର୍ଯ୍ୟ କିଛି ଗ୍ରହଣ ନକଲେ କି କାର୍ଯ୍ୟ ଆରମ୍ଭ ନକଲେ, ଆମେ 2022ରେ ପୁରୀଠାରୁ କୋଣାର୍କ ପର୍ଯ୍ୟନ୍ତ ଅସ୍ତରଙ୍ଗ କାକଟପୁର ଧରିକି ଗୋପ ନିମାପଡ଼ା ଧରିକି ସମସ୍ତ ବ୍ଲକ ସମସ୍ତ ପଞ୍ଚାୟତକୁ ଆମ କ୍ରିୟାନୁଷ୍ଠାନ କମିଟି ତରଫରୁ ଚିଠି କରିବୁ, ଏଠି ଗୋଟେ ବିରାଟ ବଡ଼ ଦଳର ଆନ୍ଦୋଳନ କରିବୁ। ହଁ ଭାଇନା, କ'ଣ କରିବା, ଆଶା ତ ଏଇଆ କରିବା କି ସେମାନେ ଜଲ୍ଦି ଜଲ୍ଦି ଆମର କଥା ଶୁଣନ୍ତୁ, ହେଲେ ଶୁଣିବେ କି ନାହିଁ ସେଇଟା ମୋତେ ଜଣା ନାହିଁ। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ, ସବୁ କିଛି ସରିଛି, ଲୋକାଲ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ନିଆ ସରିଛି, ସବୁ କିଛି ସରିଛି, ତା ବାଦ କାମ କେବେ, ଗୋଟିଏ କାର୍ଯ୍ୟ ଆରମ୍ଭ କେବେ, ଶେଷ କେବେ, ଏହା ହିଁ ଆମମାନଙ୍କର ପୁରୀବାସୀଙ୍କର ପ୍ରଶ୍ନ। ଆଜ୍ଞା, ଫୁଲ୍ ଆଣ୍ଡ ଫାଇନାଲ କଥା, ସରକାରଙ୍କୁ ଏ କଥା ଶୁଣିବାକୁ ମାତ୍ର ବାଧ୍ୟ, କ'ଣ ପାଇଁ ଏଠି ସେତିକି ଜରୁରତ ଅଛି ବୋଲି ଆଜି ଏମାନେ ରାଜରାସ୍ତାକୁ ଓହ୍ଲେଇବା ପାଇଁ କି ଇଚ୍ଛା କରୁଛନ୍ତି, କି ଆପଣଙ୍କ ପାଖରେ ଅଭିଯୋଗ ରଖୁଛନ୍ତି, ଯେଉଁଟା ଯେଉଁଠିକି ଏକା ଜରୁରତ ସେଇଠି ଦେବାକୁ ଆପଣଙ୍କୁ ଟିକେ ଦରକାର ପଡ଼ୁଛି। ଆଶା କରୁଛି ପୁରୀ ସହରକୁ ଆଉ ଟିକେ ସୁନ୍ଦର କରିବା ପାଇଁ, ଆଉ ଟିକେ ଭଲ କରିବା ପାଇଁ, ଆଉ ସେଇଠିକାର ଥିବା ଲୋକମାନଙ୍କୁ ଛାଡ଼ିକି ବି ଅନ୍ୟ ଦେଶରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ବି ସେପଟେ ଯିବା ଆସିବା କରୁଛନ୍ତି, ସମସ୍ତଙ୍କ ସୁବିଧା ପାଇଁ ଗୋଟେ ଓଭରବ୍ରିଜ୍ଟେ ନିହାତି ଆକଳନଟେ କରନ୍ତୁ। ଗୋଟେ ଗର୍ଭବତୀ ମହିଳା ଯଦି ସେଠି ରହିଗଲା, ସେତିକିବେଳେ ଗ୍ୟାରେଣ୍ଟ ପଡ଼ିଥିବ, ସେ 2 ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି। ଯଦି ଗୋଟେ ସିରିୟସ୍ ପେସେଣ୍ଟ ମେଡ଼ିକାଲ ଆସିବାକୁ ଥିବ, ବାଟରେ ସେ ଧଡ଼ା ପଡ଼ିଥିବ, ଟ୍ରେନ୍ ଲାଇନ୍ ପଡ଼ିଥିବ ଗେଟ୍, ସିଏ ସେଠି ଛଟପଟରେ ତା'ର ପ୍ରାଣଟା ପଳାଉଛି। ଏବଂ ସେଠି ସାଧାରଣ ଜନତା ଅଫିସ ଟାଇମ୍ ବିଭିନ୍ନ ଆପଣ ଦେଖିବେ, ଯେତେବେଳେ ସିଧ ଭାବେ ରେଲେ ଫାଟକ କେଉଁଭଳି ଭାବରେ ସମସ୍ୟା ହେଉଛି, ସେଠି ଓଭରବ୍ରିଜ୍ଟା ହେବା ନିହାତି ଆବଶ୍ୟକ। NH କୁ ଏଷ୍ଟିମେଟ୍ ବି ପଠାଉଛୁ, ଅର୍ ବର୍ତ୍ତମାନ ଆମେ ଗୋଟେ ମିଟିଂ ବି ଡାକିଛୁ NH ଅର୍ LAO ସାଙ୍ଗରେ, ଅର୍ ତାପରେ ଆମେ ଏ ଜିନିଷଟାକୁ ଏକ୍ସପେଡାଇଟ୍ କରିବୁ। ଆଜ୍ଞା, ଏ
ଏଡ଼ା ହଉଛି ସିଦ୍ଧ ମହାବୀର ସାହି ସେମାନେ କହିବାର କଥା କି ଏଠି ପଇସା କେବେଠୁ ଆକା ଆସିଯାଇଛି ରେ ପଇସା ଆସିଯାଇଛି ବ୍ୟାଙ୍କରେ ବାନ୍ଧିଦେଲ ନା କ'ଣ ସୁଧ ମିଳିବ ବୋଲି କରବା ଆସିକି ଲୋକମାନେ କ'ଣ ଉତ୍ତୁପାତିଆ ହେଲେଣି ଯାହା ହବ ଭାଇ ତମେ ବୁଝିବ ତାଙ୍କ ସହିତ ମୁଁ ଅଛି ଭାଇ କ'ଣ ଏଇଟା ନ୍ୟାୟର କଥା।